नमस्कार मणिबोज को स्वागत मिश्री प्रथम देखने हेडलाइंस कड़े गला राज्य सरकार को माँ को सम्मान स्लोगान परी पिहू उल्लास और अक्षय परी माँ को आखिर सुकुड़ी रुह न्याय मागिले मिलू निर्यातना और धमक पुलिस प्रशासन उपर हटु सुभाष पाणिग्राही सानिटाइजर पीवा उद्यम प्रसंग बाचस्पति नाँ पक्षपातिता अभियोग गृह बाहर बीजेपी विधायक को क्षमा मांगा परामर्श दे बात विरोधी कहले क्षुण्ण हो पदर मर्यादा श्रीजगन्नाथ धाम पुरीर विकास पर बड़ आलोचना ग्लोबल ओडिया कम्युनिटी मिट्र एकजुट हेले केन्द्रमंत्री धर्मेन्द्र प्रधान और गजपति महाराजा दिव्य सिंह देव विश्व ओडिया समुदाय को दे श्रीजगन्नाथ धाम विकास विपदरे जैव विविधता दूषित तालिकार देशे एक नंबर ओडिशा लिस्ट रे राज्यर 23 स्थान सेंट्रल पल्यूशन कंट्रोल बोर्ड रिपोर्ट आसला खुलासा अर्गस एक्सक्लूसिव रिपोर्ट जाला फांडी परिसर में जबत गाड़ी कंकाल उद्धार को नहीं बढ़ुचे सस्पेन्स घटनार तदंत करे महिला थाना इन्स्पेक्टर महिला परिचय जानवा को हैदराबाद पठागला कंकाल नमूना होल्डिंग टैक्स खिलाफकारी सावधान बड़ खिलाफकारी विरुद्ध रुजु हेबो मामला पूर्व ओपीडीआर आक्ट रे मामला रुजु थिले होइपारे घर सिल निष्पत्ति को विभिन्न महल निंदा एवं द्वितीय टी20 रे इंग्लैंड को 7 विकेट रे हराइला भारत 165 रन रो टार्गेट को 3 विकेट रे हराई हासिल कला विराट वाहिनी डेब्यू मैच रे चमकिले ईशान किशन परी पिहू उल्लास एवं अक्षय माँ मगुचंते न्याय किंतु न्याय बदल में मिलूँ निर्यातना और धमक गोटे पटे माँ को सम्मान स्लोगान दे राज्य सरकार सेपटे मो पुलिस कथा कही वाहवाह नेबा को चेष्टा करुच्ची खाकी किंतु वास्तव में ए समस्त को केवल दुख एवं प्रतारणा दे पुलिस प्रशासन देखा सेमती किसी माँ को दुखर कहानी अमृत कमा आउ एबे अक्षय कमा माँ मैने मगुचंती न्याय कुआडे गला सरकारंकर माँ को सम्मान स्लोगान न्याय न मिलिले जीवन हारिबे बोली कहुची जणे माँ सेतरे न पाइले आत्महत्या करिव कोन करिव सेतरे न पाइले आत्महत्या करिव कोन करिव परिणत बयसरे पुओ सहारे माँ जीवन काटिबा बदलरे आज पुओर हत्याकांड पाई न्याय मागुचंती मयूरभंज उदलार एक वृद्धा स्वामी को हराइचंती पुओ को भी हराइचंती एका लड़ुचंती लड़े पुओ को मने पकाई कांदुची माँ एबे नजर पकाइबा पूरा घटनाक्रम उपरे 2016 जुलाई 16 तारीख रे भुवनेश्वर डेल्टा छक साई रेसीडेन्सी गेस्ट हाउस रु संदेहजनक भाबे मिलितला इंजीनियर अक्षय पोथाल का मृतदेह खटरु पड़ी अक्षय मृत्यु होता पुलिस कहते भी माँ सुभासिनी आनी हत्यार सांघातिक अभियोग मृतदेह स्थान में पड़ा रक्त भी सन्देह सृष्टि कर सुभासिनी दुई जनक नाँ पुअर हत्या अभियोग भी आनी तदंत नक कमिशनरेट पुलिस केस को क्लोज कर बेले हाइकोर्ट पुनः तदंत निर्देश देते कि नाली पिता तले चापी हो तदंत यह माँ लड़ुची न्यायर लड़े डीजीपी आरंभ कर मुख्यमंत्री पर्यंत समस्त को गुहारी करी निराश होती सुभासिनी मैडम न्याय न मिलबार कारण हूँ जे मो पु को जेदिन मर्डर करागला लज्रे से लज्रे सी सी कैमेरा नाला से लज्रे गेट नाला कौन सी प्रकार सुविधा नाला जो वाई भी खुरानिया से मयूरभर एसपी थे भी जाकि देखा कर डीसीपी सत्यव्रत भूं को प्राय सप्ताह पांच थर देखा करु कौन सी प्रकार मत कहीं साज हाँ नवीन नवास नवीन नवास जा भुवन पटनायक को 8/11/2016 मोर समस्त प्रकार डॉक्यूमेंट सब बयान दुख जनईली भुवन पटनायक को सी कहले बुझा तापर कही सारे मत गोटे हलदिया कार्ड दे कहे आपतु डीसीपी को देखा करेंगे से हलदिया कार्ड धरिकी भी मुझ छमास बुलाई 2016 रु आज 21.5 वर्ष बड़ प्रश्न कहीं ठीक बाटर कला ना कमिशनरेट पुलिस तदंत मृतदेह मिलता स्थान में रक्त क्यों आसला अक्षय माँ जो मान ना नहीं तदंत परिसर को कहीं अणगला ना क्या चापर चुप रहीगला पुलिस साई गेस्ट हाउस किभली सीसीटीवी नाला ना जाशु सीसीटीवी बाहर कर दि जाता अक्षय कॉल डिटेल्स जांच होता कि किए किए फोन कर देखी थी कि पुलिस न्यायपाई 4 वर्ष होब दौड़ी दौड़ी नयन थे सुभासिनी माँ को सम्मान कथा कहता सरकार
ए माँ को न्याय देवे तो उदलारु संतोष बांचानी को रिपोर्ट अर्दस न्यूज। बाचस्पति नारे पक्षपातिता अभियोग विधायकों क्षमा मागिबा को कही बाचस्पति निज पदर मर्यादा हानि करछन्ते बोली अभियोग करछन्ते विरोधी। गृह भितर विधायक सुभाष पाणिग्राही आत्महत्या उद्यम को नहीं जोर धरती राजनीति में आसला नुआ मोड़। ସେମାନେ ଅତି ଭଲ କଥାଟି କହିଛନ୍ତି ଯେ ସେ ଭୁଲ ମାଗି ନିଅନ୍ତୁ ଆଉ ଭବିଷ୍ୟତ ଏମିତି କରନ୍ତୁ ନାହିଁ। ବାଚସ୍ପତିଙ୍କ ଏହି ବୟାନକୁ ନେଇ ବିବାଦ। ଗୃହ ବାହାରେ ବିଧାୟକ ସୁବାସ ପାଣିଗ୍ରାହୀଙ୍କୁ କ୍ଷମା ମାଗିବାକୁ କହି ବିବାଦକୁ ଆସିଛନ୍ତି ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର। ବାଚସ୍ପତିଙ୍କ ନିରପେକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ବିଧାନସଭା ଅଧିବେଶନ ଚାଲିଥିବା ବେଳେ ଗୃହ ବାହାରେ ଶାସକ ଦଳର ହଁ ଉପରେ ହଁ ମାରୁଛନ୍ତି କି ବାଚସ୍ପତି। ରବିବାର ବାଚସ୍ପତି କହିଛନ୍ତି ସରକାରୀ ଦଳର ସଭ୍ୟମାନଙ୍କର ଦାବି ହେଲା ଦେଓଗଡ଼ର ବିଧାୟକ ସୁବାସ ପାଣିଗ୍ରାହୀ ସାନିଟାଇଜର ପିଇବା ପାଇଁ ଚେଷ୍ଟା କରୁଥିଲେ। ବିଧାନସଭା ଇତିହାସରେ ଏହା ନୂଆ କଥା, ଆଇନତଃ ଅସଙ୍ଗତ, ତେଣୁ ସେ କ୍ଷମା ମାଗନ୍ତୁ। ଜଣେ ଭୁଲ କରିଥିଲେ କ୍ଷମା ମାଗିବା କ'ଣ ଖରାପ? ଯେହେତୁ ଏଇଟା ଗୋଟେ ଅସଙ୍ଗତ କଥା, ନିଜ ବନ୍ଧୁମାନଙ୍କ ନିକଟରେ ଭବିଷ୍ୟତରେ ମୁଁ ଆଉ କରିବିନି ବୋଲି କହିବା କ'ଣ ଖରାପ? କିଛି ଖରାପ ନୁହେଁ। ମୋ ମତରେ ଯାହା ତେଜେରୀ ଦାବି କରୁଛି ଭାରତୀୟ ଜନତା ପାର୍ଟି ସଭ୍ୟମାନେ ବସିକି ତା ସହିତ ଏକମତ ହେଇଯାଇଥିଲେ, ହାଉସ୍ ନର୍ମାଲ ଆସନ୍ତା, ରିମାଣ୍ଡ ଡିସ୍କସନ୍ ଠିକ୍ ଭାବରେ ଚାଲନ୍ତା। ସେବେଳେ ବାଚସ୍ପତିଙ୍କ ମନ୍ତବ୍ୟକୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ। ବାଚସ୍ପତି ଯେଉଁ ପଦରେ ଅଛନ୍ତି ଏବଂ ସାମ୍ବିଧାନିକ ଦୃଷ୍ଟିରୁ ତାଙ୍କର ଭୂମିକା ଯାହା, ସେ ଏଭଳି ମନ୍ତବ୍ୟ ଦେବା ଠିକ୍ ନୁହେଁ। ଆଉ ଏଭଳି ମନ୍ତବ୍ୟ ଦେଇ ବାଚସ୍ପତି ନିଜ ପଦମର୍ଯ୍ୟାଦା ରଖିନାହାନ୍ତି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ସେବେଳେ ବିଧାୟକ ଗୃହ ମଧ୍ୟରେ ଆତ୍ମହତ୍ୟା ଉଦ୍ୟମ କରି ଭୁଲ କରିଛନ୍ତି, ତେଣୁ ସେ କ୍ଷମା ମାଗନ୍ତୁ ବୋଲି ଦାବି କରିଛି ବିଜେଡି। ମାନ୍ୟବର ବାଚସ୍ପତିଙ୍କର ଯେଉଁ ପୋଜିସନ ଯାହା ଏବଂ ସାମ୍ବିଧାନିକ ଦୃଷ୍ଟିକୋଣରୁ ତାଙ୍କର ଭୂମିକା ଯାହା, ସେ ଦୃଷ୍ଟିକୋଣରୁ ମୁଁ ଭାବୁଛି ଏଭଳି ଏକ ମନ୍ତବ୍ୟ ଦେବାର ଆବଶ୍ୟକତା ନଥିଲା ଏବଂ ଏଭଳି ଏକ ମନ୍ତବ୍ୟ ଦେଇକି ସେ ତାଙ୍କର ପଦମର୍ଯ୍ୟାଦାର କେଉଁଠି ନା କେଉଁଠି ଠିକ୍ ଢଙ୍ଗରେ ତାକୁ ଉପସ୍ଥାପନ କରିନାହାନ୍ତି। ଏତେ ଚାମଚାଗିରି ସ୍ପିକର କରିବା ଉଚିତ ନୁହଁ। କାଲି ଗୋଟେ ଏକାଠି ହେଲୁ ଆମେ ହାଉସ୍ ଭିତରେ, ବିଜେଡ଼ି, ବିଜେପି, କଂଗ୍ରେସ, ଆମ ଭିତରେ ଗୋଟେ ଚାଲିଲା ପେଲା ଥିଲା, ଗୋଟେ ଚାଲିଲା, ହାଉସ୍ ବନ୍ଦ ହେଇଗଲା। ସେତେରେ କର ସ୍ପିକର ଗୋଟେ ନିର୍ଦ୍ଦେଶ ତମେ ଦେବ, ତମେ କ୍ଷମା ମାଗ, ଇଏ କି ଆଶ୍ଚର୍ଯ୍ୟ କଥା। ସୁଇସାଇଡାଲ ଆଟେମ୍ପ୍ଟ ଯେଉଁ ସୁବାଷ ପାଣିଗ୍ରାହୀ କଲେ, ଏଇଟା ଭାରତ ଇତିହାସରେ କେବେ ଆମେ ଶୁଣିନଥିଲୁ କି ବିଧାନସଭା ପରିସର ଭିତରେ ଜଣେ ଲୋକପ୍ରତିନିଧି, ଜଣେ ବିଧାୟକ ଏପରି କାର୍ଯ୍ୟ କରିବେ। ଏବଂ ସୁଇସାଇଡାଲ ଆଟେମ୍ପ୍ଟ ଇଟ୍ ସେଲ୍ଫ ଏ କ୍ରାଇମ୍। ଆମେ ଟ୍ରେଜେରୀ ବେଞ୍ଚ ବାଲା ଆମେ ଯାହା କହୁଛୁ, ଦାବି କରୁଛୁ, ଆମେ ତ ତାଙ୍କୁ ଅନ୍ୟ କିଛି କହୁନୁ, ନିଃସର୍ତ୍ତ କ୍ଷମା ପ୍ରାର୍ଥନା ପାଇଁ ଆମେ କହୁଛୁ। ଏପଟେ ବିଧାନସଭା ବାହାରେ ବାଚସ୍ପତିଙ୍କ ଏପରି ବୟାନକୁ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି ସମ୍ବିଧାନ ବିଶାରଦ। ଗୃହରେ ରୁଲିଂ ଦେଉଥିବା ବାଚସ୍ପତି ଗୃହ ବାହାରେ ବିବାଦୀୟ ପ୍ରସଙ୍ଗରେ କହିବା ଠିକ୍ ନୁହେଁ ବୋଲି କହିଛନ୍ତି ସମ୍ବିଧାନ ବିଶାରଦ। ଆମେ ଯଦି ନିହାତି ନିରପେକ୍ଷ ଭାବରେ କହିବା, ତାହେଲେ ଏହା କହିବା ଯେ ବାଚସ୍ପତି ଭାବରେ ତାଙ୍କର ଏଭଳି ଗୋଟେ ମତ ଗୃହ ବାହାରେ ଦେବାର ଉଚିତ ନଥିଲା। ମତାମତ ଗୃହ ବାହାରେ ଦେବା କିମ୍ବା ଗୋଟେ ରୁଲିଂ ଦେବାର କୌଣସି ଅଧିକାର ତାଙ୍କର ନାହିଁ ସମ୍ବିଧାନ ଅନୁସାରେ। ଶାସକ ଓ ବିରୋଧୀ ଦଳର ଆରୋପ ପ୍ରତ୍ୟାରୋପ ଭିତରେ ବାଚସ୍ପତିଙ୍କ ଏଭଳି ମନ୍ତବ୍ୟ କେତେ ଯୁକ୍ତିଯୁକ୍ତ ତାହାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ବେହେରାଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଶ୍ରୀଜଗନ୍ନାଥ ଧାମ ପୁରୀର ବିକାଶ ପାଇଁ ବଡ଼ ଆଲୋଚନା। ଗ୍ଲୋବାଲ ଓଡ଼ିଆ କମ୍ୟୁନିଟି ମିଟ୍ରେ ଶ୍ରୀମନ୍ଦିରକୁ ନେଇ ଚର୍ଚ୍ଚା ଏବଂ ଆଲୋଚନା। ଏକଜୁଟ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଗଜପତି ମହାରାଜା ଦିବ୍ୟ ସିଂ ଦେବ। ବିଶ୍ୱ ଓଡ଼ିଆ ସମୁଦାୟକୁ ଦେଲେ ଶ୍ରୀଜଗନ୍ନାଥ ଧାମ ବିକାଶର ଆହ୍ୱାନ। ଜଗନ୍ନାଥ ଧାମ ପୁରୀର ବିକାଶ ପାଇଁ ବଡ଼ ଆଲୋଚନା। ଗ୍ଲୋବାଲ ଓଡ଼ିଆ କମ୍ୟୁନିଟି ମିଟ୍ରେ 30 ଦେଶରୁ ଶ୍ରୀମନ୍ଦିର ବିକାଶ ପାଇଁ ଚିନ୍ତା। ଏକଜୁଟ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଗଜପତି ମହାରାଜ ଦିବ୍ୟ ସିଂହ ଦେବ। ବିଶ୍ୱ ଓଡ଼ିଆ ସମୁଦାୟଙ୍କୁ ଦେଲେ ଶ୍ରୀ ଜଗନ୍ନାଥ ଧାମ ବିକାଶର ଆହ୍ୱାନ।
ପୁରୀ ଶ୍ରୀକ୍ଷେତ୍ର ଧାମର ବିକାଶ ପାଇଁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଲୋଚନାରେ ବିଶ୍ୱ ଓଡ଼ିଆ ସମୁଦାୟର ପ୍ରତିନିଧିମାନେ ଯୋଡ଼ି ହୋଇଥିଲେ, ଯେଉଁଥିରେ ଶ୍ରୀମନ୍ଦିର ବିକାଶ ପାଇଁ ସାମୂହିକ ପ୍ରଚେଷ୍ଟା କରିବା ଦିଗରେ ଆଲୋଚନା କରାଯାଇଥିଲା। ଭିଡ଼ିଓ କନଫରେନ୍ସିଂ ଯୋଗେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ପୁରୀର ବିକାଶ ପାଇଁ ଦେଶର 15ତମ ଅର୍ଥ କମିଶନରେ 175 କୋଟି ଟଙ୍କାର ବଜେଟ୍ ରଖାଯାଇଛି। କେନ୍ଦ୍ର ଏବଂ ରାଜ୍ୟ ମନ୍ଦିର ବିକାଶ ପାଇଁ କାର୍ଯ୍ୟ କରୁଛନ୍ତି। ମନ୍ଦିରର ଉନ୍ନତି ପାଇଁ ସମର୍ପଣ ନିଧି ସଂଗ୍ରହ ଅଭିଯାନରେ ଅଧିକରୁ ଅଧିକ ଲୋକଙ୍କୁ ଯୋଡ଼ିବା ପାଇଁ ପ୍ରୟାସ କରାଯାଉ। ଏ ଦିଗରେ ଗଜପତିଙ୍କ ସହ ଆଲୋଚନା କରିଛି। ଆମ ମନ୍ଦିରର ବିକାଶ ପାଇଁ ଏକ ଜନ ଆନ୍ଦୋଳନର ଆବଶ୍ୟକତା ରହିଛି ବୋଲି ଆଲୋଚନା ବେଳେ ଜୋର ଦେଇ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାର ଡାଉଟ୍ ନାହିଁ, ମହାପ୍ରଭୁଙ୍କର ପ୍ରତି ଓଡ଼ିଆ ଜାତି, 4.5 କୋଟି ଓଡ଼ିଆ ଜଗନ୍ନାଥ ପ୍ରେମୀ, ସମଗ୍ର ହିନ୍ଦୁ ସମାଜ, ବିଶ୍ୱ ତମାମର ହିନ୍ଦୁ ସମାଜ ଆଉ ଆମେ ଓଡ଼ିଆ ଲୋକଙ୍କ ପାଖରେ ଜଗନ୍ନାଥଙ୍କଠୁ ବଡ଼ ପରିଚୟ କ'ଣ ଆମ ସମସ୍ତଙ୍କ ପାଇଁ? ତେଣୁ ଆମର ସବୁ ଓଡ଼ିଆ ଲୋକଙ୍କର ବିଶେଷ କରିକି ଦାୟିତ୍ୱ, ୟାକୁ ଗୋଟିଏ ଜନ ସହଭାଗିତା, ଜନ ଆକାଂକ୍ଷା, ଜନ ଭାବନା, ୟାକୁ ଗୋଟେ ଜନ ଆନ୍ଦୋଳନରେ ପରିଣତ କରିବା ପାଇଁ। ସେ ପାଇଁ ସମର୍ପଣ ନିଧିକୁ ଗୋଟିଏ ବଡ ଜନ ଆନ୍ଦୋଳନ, ପ୍ରସଙ୍ଗ ନୁହେଁ କେତେ ଅର୍ଥ ଆସିବ, ପ୍ରସଙ୍ଗ କେତେ ଅଧିକା ଲୋକ ଯୋଡ଼ି ହେବେ, ଯେତେ ଅଧିକା ଲୋକ ଯୋଡ଼ି ହେବେ ଭାବନା ସେତେ ଅଧିକା ଦୃଢ଼ ହବ। ଏହା ପାଇଁ ମନ୍ଦିର ପରିଚାଳନା କମିଟି ଭିତରେ କିଛି ବ୍ୟବସ୍ଥା ବି କରୁଛନ୍ତି, ଗୋଟେ ଜନ ଆନ୍ଦୋଳନର ଯୋଜନା ବି କରାଯାଉଛି ବୋଧହୁଏ, ମତେ ଯାହା ଖବର ମିଳିଛି। ମୁଁ ବି ଛୋଟ ଗୁଣ୍ଡୁଚି ମୂଷାର ଭୂମିକା କିଛି ନେଇଥିଲି, ତାକୁ ଆରମ୍ଭ କରୁଛି। ମୁଁ ଆପଣଙ୍କୁ ନିବେଦନ, ଆପଣମାନେ ବି ମନ୍ଦିର ପ୍ରଶାସନ ସାଙ୍ଗରେ ଆଲୋଚନା କରିକି, ରାଜ୍ୟ ସରକାରର ବ୍ୟବସ୍ଥାପକ ମାନଙ୍କ ସାଙ୍ଗରେ ଆଲୋଚନା କରିକି ଗଜପତିଙ୍କର ମାର୍ଗଦର୍ଶନରେ କେମିତି ବିଶ୍ୱ ତମାମ ରିସୋର୍ସ ମୋବିଲାଇଜେସନର ବୈଜ୍ଞାନିକ ବ୍ୟବସ୍ଥା, ବ୍ୟାଙ୍କ ମାଧ୍ୟମରେ, RTGS ମାଧ୍ୟମରେ, ଡିଜିଟାଲ ପେମେଣ୍ଟ ମାଧ୍ୟମରେ କେମିତି ଆମେ ମନ୍ଦିରର ସମ୍ପର୍ଣ୍ଣତା ବଢ଼େଇବା, ତା ପାଇଁ ଏକ ଗୋଟିଏ ଜନ ଆନ୍ଦୋଳନର ଆବଶ୍ୟକତା ଅଛି। ସେପଟେ ଆଲୋଚନାରେ ଗଜପତି ମହାରାଜ ଦିବ୍ୟସିଂହ ଦେବ କହିଛନ୍ତି, ଶାସ୍ତ୍ରରେ କୁହାଯାଇଛି ପରମାତ୍ମାଙ୍କ ବାସସ୍ଥାନ ହେଉଛି ଶ୍ରୀକ୍ଷେତ୍ର ଧାମ। ଆମ ପରମ୍ପରାରେ ଜଗନ୍ନାଥଙ୍କର ଅଧିକ ମହତ୍ତ୍ୱ ରହିଛି। ମହାପ୍ରଭୁଙ୍କ ପାଇଁ ଆମେ କିଛି ନୂଆ କରିବା, ଶ୍ରୀମନ୍ଦିରର ଉନ୍ନତିକରଣ ପାଇଁ ଯୋଜନା ବର୍ତ୍ତମାନ ହାତକୁ ନିଆଯାଇଛି। ମେଘନାଦ ପ୍ରାଚରୀ ଚତୁଃପାର୍ଶ୍ୱରେ 55 ମିଟର ଭିତରେ ଭକ୍ତ ଓ ଦେବାଦେବୀଙ୍କ ପରିକ୍ରମା ପାଇଁ ବ୍ୟବସ୍ଥା, ପାର୍କିଂ ଲେନ୍, ଡ୍ରପ୍ ଅଫର୍ ସୁବିଧା, ଅର୍ଣ୍ଣକ୍ଷେତ୍ରର ଯୋଜନା, ବୈଦିକ ହୋମଯଜ୍ଞ ଏବଂ ନାମଯଜ୍ଞ ପାଇଁ ସ୍ଥାନ, ବିଦେଶରେ ଥିବା ଲୋକମାନଙ୍କ ପାଇଁ ଅନ୍ଲାଇନ୍ ବୁକିଂର ସୁବିଧା ଏବଂ ସିଂହଦ୍ୱାର ସମ୍ମୁଖରେ ଶ୍ରୀମନ୍ଦିର ସାଂସ୍କୃତିକ କେନ୍ଦ୍ର ନିର୍ମାଣ କରାଯିବା ନେଇ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ଗଜପତି ମହାରାଜ। ଡେଡିକେଟେଡ୍ ସଟଲ୍ ଲେନ୍, ଗୋଟେ ସଟଲ୍ ଆରମ୍ଭ ହବ ଆପଣଙ୍କ ଜଗନ୍ନାଥ ବଲ୍ଲଭ ମଠ, ଯୋଉମାନେ ଜାଣିଛନ୍ତି ପୁରୀରେ, ପ୍ରାୟ 1 କିଲୋମିଟର ଦୂର ସିଂହଦ୍ୱାର ଠୁ। ସେଠୁ ଆପଣଙ୍କର ଗୋଟେ ବଡ ଜଗନ୍ନାଥ ବଲ୍ଲଭ ପିଲଗ୍ରିମ୍ ସେଣ୍ଟର ତିଆରି ହବ, ଯୋଉଥିରେ ମେନଲି ପାର୍କିଂ ଫେସିଲିଟି ରହିବ 3 or 4 ଫ୍ଲୋର୍ସ। ସେଟା ହବ ଲାଷ୍ଟ ଲ୍ୟାଣ୍ଡିଂ ପଏଣ୍ଟ ଅଲ୍ ଫୋର୍ ହ୍ୱିଲର ଟ୍ରାଫିକ୍ ଆଣ୍ଡ ଅଲ୍ସୋ ଫର୍ ଦ ବସ୍ ଡ୍ରପ୍ ଅଫ୍। ଆଉ ସେଇଠୁ ଆପଣଙ୍କ ସଟଲ୍ ଆରମ୍ଭ ହବ, ଯୋଉଟାକି ବଡ଼ଦାଣ୍ଡରେ ଆସିକି ପରିକ୍ରମା ଚାରିକଡ଼ ବୁଲିକି ପ୍ଲାପ୍ ବ୍ୟାକ୍ କରିବ ଶ୍ରୀମନ୍ଦିର ଜଗନ୍ନାଥ ବଲ୍ଲଭ ପିଲଗ୍ରିମ୍ ସେଣ୍ଟରକୁ। ଏଇଟା ଲୋକମାନେ ଏହାର ସୁବିଧା ନେଇପାରିବେ। ଆମ ତୀର୍ଥ ସ୍ଥାନମାନେ ଅଛନ୍ତି, ଆଉ ଅନେକ ପବିତ୍ର କ୍ଷେତ୍ର ଅଛନ୍ତି ପୁରୀ ଶ୍ରୀକ୍ଷେତ୍ର ଭିତରେ, ଯାହାର ଉନ୍ନତିକରଣ ପରବର୍ତ୍ତୀ ସମୟରେ ନିଆଯିବ। ୱାକିଂ ସର୍କିଟ୍ କରାଯିବ ବା ଗଲ୍ଫ କାର୍ଟ ସର୍କିଟ୍ କରାଯିବ, ଅନେକ ଯୋଜନା ହେଇପାରିବ, ତେଣୁ ସେଥିରେ ଆପଣମାନଙ୍କର ଯୋଗଦାନ ନିତ୍ୟାନ୍ତ ଆବଶ୍ୟକ। ଶ୍ରୀକ୍ଷେତ୍ର ବିକାଶ ପାଇଁ କରାଯାଇଥିବା ଆଲୋଚନାରେ 30ରୁ ଅଧିକ ଦେଶରେ ରହୁଥିବା ଓଡ଼ିଆ ଲୋକମାନେ ସାମିଲ ହୋଇଥିଲେ। ଆମେରିକା, ସ୍ୱିଡେନ, ଜାପାନ, ମ୍ୟାମାର, ଚୀନ, ଇଂଲଣ୍ଡ, ଜର୍ମାନୀ ଏବଂ ଥାଇଲାଣ୍ଡ ଦେଶରେ ରହୁଥିବା ଓଡ଼ିଆ ଲୋକମାନେ ଭର୍ଚୁଆଲ୍ ପ୍ଲାଟଫର୍ମରେ ଏକଜୁଟ ହୋଇ ଶ୍ରୀକ୍ଷେତ୍ର ଧାମର ବିକାଶ କରିବା ଦିଗରେ କେଉଁ କେଉଁ ପଦକ୍ଷେପ ନିଆଯାଇପାରିବ ସେ ନେଇ ମତାମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭଦ୍ରକ ଯୋଗାଣ ବିଭାଗ ଅଫିସ ଆଗରେ ଧାରଣରତ ଜଣେ ଚାଷୀ ଗୁରୁତର ହୋଇଥିବା ଯାହା ସୂଚନା ଆସିଛି। 3 ଦିନ ଧରି ଧାରଣରେ ବସୁଥିବା ଗ୍ରାମାଞ୍ଚଳ ଥାନା ବନ୍ଧ ଗାଁର ଚାଷୀ ଗୁରୁତର ହୋଇଛନ୍ତି। ମଣ୍ଡିରେ ଧାନ କିଣାଯାଉ ନଥିବା ପ୍ରତିବାଦରେ ଧାରଣାରେ ବସିଥିଲେ ଚାଷୀ। ଗୁରୁତର ଚାଷୀ ଜଣକ ଭଦ୍ରକ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବନ୍ଧଗାଁ ପଞ୍ଚାୟତର ଚାଷୀ ରାମକୃଷ୍ଣ ପଣ୍ଡା ବାବା ରାମେଶ୍ୱର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଧାନ ବିକ୍ରୟ କରି ନପାରି 27 ଫେବୃଆରୀରେ ବିଷ ପିଇଥିଲେ। ପରେ ଗୁରୁତର ହୋଇ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଧାନ ଯାହା ସୂଚନା ମଧ୍ୟ ରହିଛି କି ତାଙ୍କ ଧାନ ସବୁ
କିଣାଯିବ ବୋଲି ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା, ହେଲେ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ରଖିଲା ନାହିଁ, ତେଣୁ ତିନି ଦିନ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଅନଶନରେ ବସିଥିଲେ। ତିନି ଦିନ ହେଲା ଆମର ଅନଶନରେ ରହିଛି, ପୋଲିସ ପ୍ରଶାସନ ଜବରଦସ୍ତ ମୋତେ ସେଠାରୁ ଉଠାଇ ଆଣିଲେ। ମୋ ଅନଶନ ଜାରି ରହିଛି, ଯେପର୍ଯ୍ୟନ୍ତ ମୋ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ମୁଁ ମୋ ଅନଶନ ଜାରି ରଖିବି। ମୋ ଦାବି ରହିଥିଲା, ମୋର ଯେଉଁ ଟୋକନ ଗୁଡ଼ିକ ଚଞ୍ଚକତା କରି କାଟିଦେଇଛନ୍ତି ଆଉ ମୋ ଧାନକୁ ଯେଉଁ ଫାଙ୍କୁଛନ୍ତି ନେଇକରି, ତାକୁ ମୋତେ ସରକାରୀ ପ୍ରାପ୍ୟରେ ସରକାରୀ ରାଶି ଅନୁସାରେ ମୋ ପ୍ରାପ୍ୟ ମିଳୁ, ଆଉ ମହାସଂଘର ଯେଉଁ ଦୁର୍ନୀତି ହେଇଛି ତଦନ୍ତ କରି ଯେଉଁମାନେ ଦୁର୍ନୀତି କରୁଛନ୍ତି ସେମାନଙ୍କୁ ଦଣ୍ଡବିଧାନ କରାଯାଉ। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଭଦ୍ରକରୁ ଫୋନ୍ ଲାଇନ୍ରେ ଜନ ପ୍ରତିନିଧି ଦୀପ୍ତିରଞ୍ଜନ ସାହୁ। ଦୀପ୍ତି, ଯଦି କହିବା ଗୋଟିଏ ପଟେ ଚାଷୀ ଏବଂ ଚାଷୀଙ୍କ ସମସ୍ୟା ଏକ ପ୍ରକାର ବଡ଼ ସମସ୍ୟା ଭାବେ ଯଦି କହିବା ରାଜ୍ୟରେ ଉତ୍କଟ ହୋଇ ଛିଡ଼ା ହୋଇଛି, ଅନ୍ୟପଟେ ଯେଉଁଭଳି ଭାବରେ ପ୍ରଶାସନ ପ୍ରଥମେ ପ୍ରତିଶ୍ରୁତି ଦେଲା ତାପରେ ପ୍ରତାରଣର ରୂପ, ଏବଂ ପ୍ରଥମେ କୁହନ୍ତୁ ଯେଉଁ ଚାଷୀ ଜଣଙ୍କ ଅଛନ୍ତି ତାଙ୍କ ଅବସ୍ଥା ବର୍ତ୍ତମାନ କିଭଳି ରହିଛି? ନିଶ୍ଚିତ ଭାବରେ ବିସ୍ମୀ, ଦେଖନ୍ତୁ ପ୍ରଥମେ ଯୋଉ ଚାଷୀଙ୍କ କଥା କହୁଛନ୍ତି, ଦୀର୍ଘ ତିନି ଦିନ ଧରି ଏଇ ଚାଷୀ ଜଣକ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ, ଯାହାଫଳରେ କି ଦିନ ରାତି ଦିନ ତମାମ ତିନି ଦିନ ତମାମ ଧାରଣାରେ ବସିଥିବା ସହିତ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ବିଗିଡ଼ିବାରେ ଲାଗିଥିଲା, ଯାହାକୁ ନେଇ ଗତକାଲି ରାତିରେ ଟାଉନ୍ ପୋଲିସ ତାଙ୍କୁ ତୁରନ୍ତ ଧାରଣାସ୍ଥଳରୁ ଉଠାଇ ନେଇ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ତାଙ୍କ ଡକ୍ଟରଙ୍କ ପରୀକ୍ଷା କରାଯାଇଛି, ତାଙ୍କର ଯୋଉ ସ୍ୱାସ୍ଥ୍ୟାବସ୍ଥା କଥା ପଚାରି ବୁଝାଯାଇଛି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି ବୋଲି ଯାହା ବିସ୍ମି ତାଜା ସୂଚନା ଦେବି। ତେବେ ଦେଖିବାକୁ ଯିବା ଧାନ କଥା, ନିହାତି ଭାବରେ ରାଜ୍ୟରେ ଏଇ ଯୋଉ ଧାନ କିଣା ପ୍ରତିବାଦରେ ବ୍ୟାପକ ଅନିୟମିତତା ଦେଖାଦେଇଛି, ବିଭିନ୍ନ ସମସ୍ୟା ଲାଗି ରହିଛି, ଯାହାକୁ ନେଇକି ଭଦ୍ରକ ଜିଲ୍ଲାରେ ବାରମ୍ବାର ବି ଚାଷୀମାନେ ରାସ୍ତା ରାଜରାସ୍ତାକୁ ଓହ୍ଲାଇଛନ୍ତି, ଏଇ ଚାଷୀ ଜଣକ ବିଷପାନ ବି ମଧ୍ୟ କରିଥିଲେ। ତେବେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଯୋଉ ଟୋକନ ରହିଛି, ଟୋକନଟି ଲାପ୍ସ ହେଇଯାଇଥିଲା, ଅନ୍ୟ ଟୋକନରେ କେବଳ ଗୋଟିଏ ଟୋକନରେ ହିଁ ତାଙ୍କ କତିରୁ 50 କ୍ୱିଣ୍ଟାଲ ଯାହା ଧାନ କିଣିଥିବା କ୍ରୟ କରିଥିବା ଯାହା ସୂଚନା ରହିଥିଲା, ତେବେ ସମ୍ପୂର୍ଣ୍ଣ ଭାବରେ ଅନ୍ୟ ଯୋଉ ଟୋକନ ଗୁଡା କିପରି ଭାବରେ ଯୋଉ ଲାପ୍ସ ହେଇଯାଇଥିଲା ସିଏ ବାରମ୍ବାର ଜଣାଇଥିଲେ, ଏବଂ ଯୋଉ ମହାସଂଘ ରହିଛି ତାଙ୍କ ପାଖରୁ ବାବା ରାମେଶ୍ୱର ସେଠିକି ବି ମଧ୍ୟ ଦୌଡ଼ିଥିଲେ, ବିଭିନ୍ନ ଉପାୟରେ ଯାଇଥିଲେ ଏବଂ ଯୋଉ କହିଥିଲେ ମୋ ଧାନକୁ କିଣାଯାଉ ବୋଲି ଦେନ ଆଧାର କରି କରଜ କରିକି କରିଥିବା ଯୋଉ ଧାନ ଚାଷ ବିକ୍ରି କରିବା ପାଇଁ ସେ ବାରମ୍ବାର ଦୌଡ଼ିଥିଲେ, ଶେଷରେ ନିରାଶ ହେବା ପରେ ସେ ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ ଚାଷୀଟି ନିରାଶ ହୁଏ ତାପରେ ସେ ଏଭଳି କିଛି ପଦକ୍ଷେପ ନିଏ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେହି ପ୍ରଶାସନିକ ଅଧିକାରୀ ତାଙ୍କ ପାଖରେ ପହଞ୍ଚିଲେଣି, ଯେହେତୁ ସେ ବର୍ତ୍ତମାନ ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି, କେହି ତାଙ୍କ ପାଖରେ ପହଞ୍ଚିଲେଣି? ଦେଖନ୍ତୁ ବିସ୍ମୀ, ବର୍ତ୍ତମାନ ଯାହା ସୂଚନା ଦେବି, ବର୍ତ୍ତମାନ ସୁଦ୍ଧା କେହି କୌଣସି ପ୍ରଶାସନିକ ଅଧିକାରୀ ଏପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚି ପାରିନାହାନ୍ତି ବା ଗତକାଲି ରାତିରେ ଏ ଘଟଣା ଘଟିଛି। ତେବେ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ପୂର୍ବଥର ଯୋଉ 27-2 ବିଷ ପିଇଥିଲେ ଏଇ ଯୋଉ ଧାନ ସଂଗ୍ରହ କେନ୍ଦ୍ର ଆଗରେ, ସେତେବେଳେ ପର ଯୋଉ ମୁଖ୍ୟ ଗୁରୁତର ହୋଇକି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେଇଥିଲେ, ସେବେଠୁ ଜିଲ୍ଲା ପ୍ରଶାସନ ଯାଇଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ତାଙ୍କର ସମସ୍ତ ଧାନ କିଣାଯିବ ବୋଲି। ତେବେ ସମ୍ପୂର୍ଣ୍ଣ ଭାବରେ ଏପର୍ଯ୍ୟନ୍ତ ଯୋଉ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲେ ଯାହା ତାର ପୂରଣ କରିନାହାନ୍ତି, ଯାହାଫଳରେ କି ସେ ଚାଷୀ ଜଣକ ଦୀର୍ଘ 15 ଦିନରୁ ଉର୍ଦ୍ଧ ହେଇଥିଲେ ମଧ୍ୟ ସେ ଯେତେବେଳେ ଧାନ ବିକ୍ରି କରିପାରିନଥିଲେ ବାରମ୍ବାର ଦୌଡ଼ିଥିଲେ, ତାପରେ ସେ ଆସିକି ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବା ଅନଶନରେ ବସିଥିଲେ। ସେ ସମ୍ପୂର୍ଣ୍ଣ ଭାବରେ ତିନି ଦିନ ବସିବା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେଇଥିଲା, ଯାହାକୁ ନେଇ ଗତକାଲି ରାତିରେ ଭଦ୍ରକ ଟାଉନ୍ ପୋଲିସ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରିବା ପାଇଁ ଭର୍ତ୍ତି କରିଥିଲେ ମେଡିକାଲରେ। ବିସ୍ମି, ନିହାତି ଦୀପ୍ତି, ଯେତେବେଳେ ବାଧ୍ୟ ହୋଇ ଏବଂ ସେ ନିରାଶ ହୋଇ ଯେହେତୁ ବାରମ୍ବାର ସେ ପ୍ରଶାସନିକ ଅଧିକାରୀଙ୍କୁ ଶୁଣାଇଥିଲେ ଏବଂ 27 ମଧ୍ୟ ଯାହା ସୂଚନା ମଧ୍ୟ ଆପଣ ଦେଉଥିଲେ କି ସେ ବିଷ ପିଇଥିଲେ, ତାପରେ ବି କେହି ଶୁଣିଲେନି, ଯଦି କହିବେ ଏକ ପ୍ରକାର ସେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ପ୍ରଶାସନ ପକ୍ଷରୁ, କିନ୍ତୁ ତା ଏକ ପ୍ରକାର ପ୍ରତାରଣା ରୂପ ପାଲଟିଥିଲା, କିନ୍ତୁ ବର୍ତ୍ତମାନ ତିନି ଦିନ ଧରି ଯେତେବେଳେ ସେ ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଅନଶନରେ ବସିଥିଲେ, ବର୍ତ୍ତମାନ ଚାଷୀଙ୍କ ଅବସ୍ଥା ଗୁରୁତର ଅଛି, ସେ ବର୍ତ୍ତମାନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି, ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ସେ ଅଧିକ ସୂଚନା ଦେବେ। ବହୁତ ଧନ୍ୟବାଦ ଦୀପ୍ତି ଆପଣ ସମସ୍ତ ସୂଚନା ପାଇଁ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ, ବିପଦରେ ଓଡ଼ିଶାର ଜୈବ ବିବିଧତା, ପ୍ରବଳ ଯାହା ରହିଛି ସୂଚନା କି ପ୍ରଦୂଷିତ ହେଉଛି ରାଜ୍ୟର ପରିବେଶ, କେବଳ ସ୍ଥଳଭାଗ ନୁହେଁ କ୍ରମାଗତ ଭାବେ ଜଳଭାଗ ମଧ୍ୟ ପ୍ରଦୂଷିତ ହେବାକୁ ଲାଗିଲାଣି। ପରିସ୍ଥିତି ଏଭଳି ହେଲାଣି ଯେ ଦୂଷିତ ସାଇଟ୍ ତାଲିକାରେ ଓଡ଼ିଶା ଦେଶରେ ପ୍ରଥମ ସ୍ଥାନ ଅକ୍ତିଆର କରିସାରିଛି, ଏହି ରିପୋର୍ଟ ପ୍ରକାଶ କରିଛି ସେଣ୍ଟ୍ରାଲ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ। ଦେଖିବା ଅର୍ଗସର ଏକ୍ସକ୍ଲୁସିଭ ରିପୋର୍ଟ। ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ମୁହାଣ, ଜୟଶ୍ରୀ କେମିକାଲ୍ସରୁ ନିର୍ଗତ ରସାୟନ ସମୁଦ୍ର ଜଳକୁ ପ୍ରଦୂଷିତ କରୁଛି, ତେବେ ଏହି ପ୍ରଦୂଷଣର ମାତ୍ରା ସାରା ଦେଶରେ ସର୍ବାଧିକ।
सेंट्रल पल्यूशन बोर्ड रो रिपोर्ट उपरे नजर पकांतु केवल एही गोटिए स्थान नुहे सारा ओडिसा रे एमिति 23 टी स्थान चिन्हट होईछि जेउठी प्रदूषण रो मात्रा सर्वाधिक सेंट्रल पल्यूशन कंट्रोल बोर्ड रो रिपोर्ट अनुसारे सारा देश रे 112 टी एपरि प्रदूषित स्थान रहिछि तेबे ओडिसा एही तालिका रे 1 नंबर रे अछि ओडिसा तळकु उत्तर प्रदेश रो 21 दिल्ली रो 11 टी स्थान सबुठारु अधिक प्रदूषित स्थान चिन्हट होईछि तेबे जयश्री केमिकल फैक्ट्री रु बाहरुथुबा रसायन जोगु विपद मुह को ठेली होई जाउछंती ओलिव रिडले डॉल्फिन सार्क भली सामुद्रिक प्राणी किंतु वर्तमान तार जो वर्ज्य वस्तु उडा को सेमन तार प्रोसेसिंग करिकि तकु तकु ये करिवा कता माने डिस्ट्रॉय करिवा कता किंतु सेमन से जिंस न करिकि डायरेक्ट समुद्र भितर छडुचंती तण जा फल रे सामुद्रिक कोइंच सामुद्रिक माछ जोड़े गंजाम जिलार मेन हूँ मानने सामुद्रिक माछ नुलिया मान मेन व्यवसाय हूँ सामुद्रिक माछ धरिया और ओलिव रिडले कईच जोटा कि मैंने ऋषुकुलिया मुहाण से आसिक अंडा दूसं से आज जो गंजाम जिलार ना प्रसिद्धि लाभ कर सब आस्ते आस्ते डेस्ट्रॉय हो जाए ऋषुकुला मुहाण से गोटे एरिया रोचे सेपटे आम वाइल्ड लाइफ गोटे बड़ जिन विषय कौन आस ओलिव रिडले आसाद आप देखते बहुत समय से गंजाम जिलार उपकूल को बहुत समय से डॉल्फिन हूँ व्हेल सार्क हूँ से आसी बेले बेले तीन मध्य आसी पड़वर देखा आम हम टलर माड़े से मरतु जाल पड़वं कि जो कथ कंटामिनेशन कहले कंटामिनेशन है समस्त क्षति तो सहीटा देखा दरकार ये सरकार को टे कड़ा हाँ कड़ा जो मैंने प्रदूषण नियंत्रण बोर्ड अच्छी से आक्टिव हवा दरकार गंजाम स्थान पर राज्यर 23 टी स्थान में माटी पा और पवन प्रदूषित हो तेबे एथिपाई तुरंत पदक्षेप निया नगले आहुरी 168 स्थान दूषित होवार आशंका रही विशेषज्ञों कहिबा कथा फैक्ट्री मानकुर बाहरुथबा रासायनिक पदार्थ परवर्ती समय रे माटी भेजी जलस्तर को जाइथे फलरे एहाकु जेउ जीवजंतु ग्रहण करुछंती तांको जरिया रे मनुष्य माने मध्य प्रभावित होउछंती बहुत खराब से सब सब एक्यूट इफेक्ट हमर जतो डोज साठी अधिक आइ जाय किबा टॉक्सिसिटी पॉइंट अधिक आइ जाय सतो हम संग संग देखा जाय जिमि माछ मरिबा कईच मरिया पानी जीवन देखा जाए जदि सी हाई डोज न होती कम डोज रहा तो सी मानने स्लो पॉइजन भाई काम करेंट बॉडी हो चलो मानते क्रोनिक प्रोब्लेम कहली क्रोनिक कार्डिया प्रोब्लेम लिवर प्रोब्लेम न्यूरोलोजिकल प्रोब्लेम क्रोनिक प्रोब्लेम रही गल मैं सही जगार से निश्चय अफेक्ट कर खराब जिन सब खराब अफेक्ट ही कर सेंट्रल पल्यूशन कंट्रोल बोर्ड रो रिपोर्ट आसीबा परे चेतिचे राज्य प्रदूषण कंट्रोल बोर्ड दूषित केमिकल द्वारा हेउतबा प्रदूषण रोकिबा पई स्वतंत्र टीम गठन करितबा सूचना देछि विभाग जलवायु दूषित करुतबा फैक्ट्री और संस्था विरोध रे कार्यानुष्ठान पई पदक्षेप ग्रहण करबाकु मध्य अंटा भिडीछि प्रशासन जातीय ग्रीन ट्रिब्युनल निर्देश रे ओडिसा समेत 7टी राज्यर 14टी दूषित स्थान सफा करबा पई पदक्षेप आरंभ होछि ब्रह्मपुर पीतांबर नाहकों सह भुवनेश्वर सतरूपा सामंतराय रिपोर्ट अर्गस समस्त रखा अधिक विजिट कर पारे वेबसाइट अर्गस न्यूज नमस्कार।